ସମ୍ବଲପୁର ମା ସମଲେ ମନ୍ଦିର ସମଲେ ଯୋଜନାର ବିସ୍ଥାପନକେ ବିରୋଧ କରି ଏଚ୍ ଯେନ୍ ଅଞ୍ଚଳ ଲୋକମାନେ ବିସ୍ଥାପିତ ହେବେ ସେମାନେ ଆସିକରି ଜିଲ୍ଲାପାଳ ଅଫିସ୍ ସମ୍ମୁଖୀନ ଧାରଣା ଦେଇଛନ୍। ଆର୍ ଏଇଟା ହେଉଛି ସେନର ଦୃଶ୍ୟ, ଆପଣ ଦେଖୁନ୍। ଇମାନେ ହେଉଛନ୍ ବେଲବନ୍ଧା, ବଡ଼ ବଜାର, ଘୁନଗୁଟି ପଡ଼ା, ପାଟମେଶ୍ୱରୀ ମନ୍ଦିର, କମଲି ବଜାର ଅଞ୍ଚଳର ଲୋକ। କାହିଁ ହେଲେ କି ଇମାନଙ୍କର ଏରିଆ, ଇମାନଙ୍କର ଘର ଦୁଆର ସମଲେ ମନ୍ଦିରର ସମଲେ ଯୋଜନା ଲାଗି ବିସ୍ଥାପନ ହେବା। ଆର୍ ଯେନ୍ ବିସ୍ଥାପନ ବହୁତ ଲୋକର ଘର ଦୁଆର ଯିବା, ଯେନ୍ଟାକେ ନେଇକିରି ଇମାନେ ପର୍ଯ୍ୟାୟକ୍ରମେ ଦିନକେ ଦିନ ଗୋଟେ ପ୍ରକାର ଗୋଟେ ଆନ୍ଦୋଳନ କରି ଚାଲିଛନ୍। ଏଜ୍ ଏହା ଦେଖୁଥିବେ ଯେ ଜିଲ୍ଲାପାଳ ଅଫିସ୍ ସମ୍ମୁଖୀନ ଧାରଣା ଦେଇଛନ୍। ତାଙ୍କର ଦାବି କାଣ ଅଛେ ତାକୁ ନେଇକିରି ପଚାରମା। ମ୍ୟାଡ଼ାମ୍, କ'ଣ କାଣା ଦାବି ରହିଛେ ତମର? ଆମେ ଏତେ ଜଣ ତାର୍ମାନେ ଯେନ୍ ବେଘର ହେମୁ, ଆମେ ସେ ଜିନିଷ ଗୁଡ଼ାକ ନାଇଁ ଚାହିଁବାର। ଆମର ଦାବି ହଉଛେ ଯେ ସମଲେଶ୍ୱରୀ ମନ୍ଦିରକେ ସେମାନେ ଯେତେ ବ୍ୟୁଟିଫିକେସନ୍ କରୁଛନ୍ କରୁନ୍, କିନ୍ତୁ ଆମର ଆମକେ ବେଘର କରି କରି ସେଟା ନାଇଁ ହଉ। ଆମର ଘରମାନ ଆମର ଘରମାନ ଭାଙ୍ଗି ଦେଇକରି ସେନେ ମନ୍ଦିରର ଯୋଜନା ନାଇଁ କରୁନ୍, ଏଇଟା ଆମେ ଚାହୁଁଛୁ। ଏତ୍କି ଆମର ତାର୍ମାନେ ଇଚ୍ଛା। ଆଉ ସିନିୟର ସିଟିଜନ, ଡିସେବୁଲ ଏଇସବୁ ଗୁଡ଼ାକ ଲୋକମାନେ ଅଛନ୍ ବାଲିବନ୍ଧା ଏରିଆର, ଯେନ୍ ମାନେ ବଡ଼ବଜାରରୁ ବାଲିବନ୍ଧା ଏରିଆ ତକ୍, ତ ସେସବୁ ଜାଗାର ଲୋକମାନଙ୍କୁ ଯେନ୍ ବିସ୍ଥାପିତ କରିବେ ସେମାନେ କେନ୍କେ ଯିବେ, ପହିଲା ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛେ ଯେ ଯେନ୍ ଗରିବମାନେ କମେଇ ଖାଉଛନ୍ ସେ ଜାଗା ଭିତରେ, ସେମାନେ ଆଜି ବିସ୍ଥାପିତ ହେଇକିରି ଯେନ୍ ଜାଗାକେ ଯିବେ, ସେ ଜାଗାରେ ଯେନ୍ ଛଅ ମାସ ସାତ ପାଞ୍ଚ ମାସ ସେମାନେ କାମ କରତେ କରତେ ଲାଗିଯିବା, ସେସବୁ କାମର ସେମାନଙ୍କର ତାର୍ମାନେ ସେମାନେ ଯେନ୍ କାମଟା କରିବେ, ତାଙ୍କର ପେଟ ପାଟଣା ଯେନ୍ ସେମାନେ କରିବେ, ସେଇଟା ଯେନ୍ କିଛି ଦିନ ଲାଗ୍ବା, ସେସବୁର ଜବାବ କିଏ ଦେବା? ସେମାନଙ୍କୁ କିଏ ପଇସା ଦେବା ତାଙ୍କର ପରିବାରକେ ପ୍ରତିପୋଷଣ କରିବାର ଲାଗି? ସେଟା ବି ମୋର ପ୍ରଶ୍ନ ସରକାରକେ ହେଲା। ତାର ବାହାରେ ଆଉ ଗୋଟେ ଜିନିଷ, ଆମେ ବହୁତ ଗୁଡ଼େ ରେଲି, ଜଳ ସତ୍ୟାଗ୍ରହ ବହୁତ କିଛି କଲୁନ। ଦେଖୁଥିଲେ ଯେ ଇମାନଙ୍କର ଦାବି ରହୁଛେ ଯେ ତାଙ୍କର କ୍ଷତିପୂରଣ କେନ୍ତାକେ ମିଲ୍ବା, ଆର୍ ଯେନ୍ଟା ରହୁଛେ ଇତାକେ ନେଇକିରି ଇମାନେ ଯେ ଦାବି ରଖିଛନ୍। ଆଉ କିଛି ଲୋକ ବି ପଚାରମା ଯେ ତାଙ୍କର ମେନ୍ ଦାବି କାଣ ରହିଛେ? ଆଜ୍ଞା ଦେଖୁଛୁ, ଆପଣ ଦିନକେ ଦିନ ଗୋଟେ ପରେ ଗୋଟେ ଆନ୍ଦୋଳନ କରିଛନ୍, ରାସ୍ତା ରୋକ କଲେ, ଜଳ ସତ୍ୟାଗ୍ରହ ଆନ୍ଦୋଳନ କଲେ, ଏବେ କାଣା ଚାହିଁସନ୍ ଆପଣ? ଆଉ ଉପାୟ ଶୂନ୍ୟ ହେଇକିରି ଆମେ କଲେକ୍ଟର ପାଖରେ ଆଇଛୁଁ ଜଣାବାର ଲାଗି। ଆଉ ଏସବୁ କାଣା କରୁଛନ୍ ଆମକୁ କିଛି ଜଣା ନାହିଁ, ଜନସାଧାରଣ ବିଲକୁଲ କିଛି ଜାଣିନି, ଆଉ ସମସ୍ତେ ଆତଙ୍କିତରେ ହେଇଛନ୍, ଭୟଭୀତ ହେଇଯାଇଛନ୍, ତାଙ୍କୁ ନିଦ ବି ନାଇଁ ହେବା। ଆଉ ଏସବୁର ଲାଗି ଆମେ କଲେକ୍ଟର ପାଖରେ ଆଇଛୁ। ଆଉ କିଛି ଲୋକ ବି ପଚାରମା, ଆଜ୍ଞା ଆପଣଙ୍କୁ କାଣା ଲାଗୁଛେ ଆଜି ଆପଣ ପର୍ଯ୍ୟାୟକ୍ରମେ ଆନ୍ଦୋଳନ କରିଛନ୍, ରାସ୍ତା ରୋକ କଲେ, ସତ୍ୟ ଜଳ ସତ୍ୟାଗ୍ରହ କଲେ, ଆଜି ଜିଲ୍ଲାପାଳ ଅଫିସ୍ରେ ବସିଛନ୍, ଆପଣଙ୍କୁ ଆଶା ଲାଗୁଛି ଆପଣଙ୍କ କଥା ସରକାର ଶୁଣିବେ? ଆମକୁ ଲାଗୁଛେ ଯଦି ଇ ସରକାର ଜନତାର ସରକାର ହେଇଥିବା ତାହେଲେ ଆମର କଥା ସେ ଜରୁର ଶୁଣବା। ଏତେ ଆଜି ଦେଖୁନ୍ ବରିଷ୍ଠ ନାଗରିକ ଦିବସ, ଏ ବରିଷ୍ଠ ନାଗରିକ ଦିବସ ଦିନ ଆମର ଘରେ ଘରେ ବରିଷ୍ଠ ନାଗରିକ ମାନେ ଅଛନ୍, ମା ମାନେ ଅଛନ୍, ବହେନ ମାନେ ଅଛନ୍, ଛୁଆମାନେ ଅଛନ୍। ତ କିଛି ସରକାର ତାର ନିଜ ବନାଲା ନିୟମକେ ଉଲ୍ଲଙ୍ଘନ କରି କରି ସେ ଆମର ମାନଙ୍କର ଉପରେ ଅନ୍ୟାୟ ଅତ୍ୟାଚାର କରୁଛେ। ତ ଆମେ ଆମର ଦାବି ଜଣାବାକେ ଆସିଛୁ ଯେ ଇ ଯେନ୍ ଅନ୍ୟାୟ, ଇ ଯେନ୍ ଅତ୍ୟାଚାର କରାହଉଛେ, ଏଇଟା ବନ୍ଦ କରାଯାଉ। ଆଉ ଆମେ ଭାବୁଛୁ ଯେ ଏଇଟା ଶୁଣବା, ଆଉ ଇ ଘର ଭଙ୍ଗା କାମ ଜଲ୍ଦି ସେ ବନ୍ଦ କରବା। ଦେଖୁଥିଲେ ଯେ ପତ୍ର ଥିଲା ଯେନ୍ ମାନେ କି ବିସ୍ଥାପନ ହେବେ ସେନ ଯେନ୍ ଦାବି ରହିଛେ, ଦାବିକେ କେନ୍ତା କରି ଜଲ୍ଦି ତୁରନ୍ତ ପୂରଣ କରୁନ୍। ଆଉ ଗୋଟେ କଥା ହେଲା ଯେ ଏମାନେ ପର୍ଯ୍ୟାୟକ୍ରମେ ଭିନ୍ନ ଭିନ୍ନ ପ୍ରକାର ଆନ୍ଦୋଳନ କରିଛନ୍, ଆଉ ଆନ୍ଦୋଳନକେ କେବେ ସରକାର ସମାପ୍ତ କରିବେ? କାହିଁ ଲାଗି ତାଙ୍କର ଦାବି ଯେତେବେଳେ ପୂରଣ ହେବା ସେ ଟେନ୍କେ ଆନ୍ଦୋଳନ ସମାଧାନ ବୋଲି କହୁଛନ୍। ତ ଦେଖବାର୍କେ ରହିଲା ସରକାର ଏମାନଙ୍କର ଦାବି କେତେବେଳେ ଶୁଣବେ। ସମ୍ବଲପୁରରୁ କ୍ୟାମେରା ପର୍ସନ୍ ରୋହିତ ସିଂ ସହ ମଳୟ ଭୋଇ, ଅର୍ଗସ ନ୍ୟୁଜ୍।